ଆସିଲା ଆଉ ଏକ ଖୁସି ଖବର। ମହିଳାଙ୍କ ପରି ପୁରୁଷଙ୍କ ପାଇଁ ବି ମିଳିବ ମାଗଣା ବସ୍ ସେବା। ଏଣିକି ମାଗଣାରେ ବସ୍ ଯାତ୍ରା କରିବେ ପୁରୁଷମାନେ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସରକାର ଗଠନ ପରେ ଲୋକମାନେ ଉପକୃତ ହେବା ପାଇଁ ନୂଆ ନୂଆ ଯୋଜନା ସବୁ କରାଯାଉଛି, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। ସେଥିପାଇଁ ନୂଆ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ନୂଆ ଯୋଜନାର ଘୋଷଣା କରିବାରେ ଲାଗିଛନ୍ତି। ଆକ୍ସନ୍ ମୁଡ୍ରେ ରହିଛନ୍ତି ରାଜ୍ୟ ସରକାର। କେବଳ ମହିଳା ନୁହନ୍ତି, ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି ସରକାର। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏଭଳି ଏକ ଯୋଜନା କରିଛନ୍ତି, ଯେଉଁଥିରେ ବିଶେଷ କରି ପୁରୁଷମାନେ ଉପକୃତ ହୋଇପାରିବେ। ମହିଳାମାନଙ୍କ ପରି ପୁରୁଷମାନଙ୍କୁ ବି ମିଳିବ ମାଗଣା ବସ୍ ସେବା, ଯାହାଫଳରେ ଯାତାୟାତ ଆଉ ଗମନାଗମନ ସୁଗମ ହୋଇପାରିବ। ଏଣିକି ପୁରୁଷମାନେ ବି ମାଗଣାରେ ବସ୍ରେ ବସି ଦୂର ବାଟ ଯାତ୍ରା କରିପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମହିଳାମାନଙ୍କୁ ମାଗଣା ବସ୍ ଯାତ୍ରା ସୁବିଧା ଯୋଗାଇ ଦିଆଯାଇଛି। ଏହି ଯୋଜନାଟି ବହୁତ ଲୋକପ୍ରିୟ ହୋଇଛି। ଏହାକୁ ନେଇ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଏହି ଆଧାରରେ ବୃଦ୍ଧ ଓ ପିଲାମାନଙ୍କୁ ମଧ୍ୟ ସରକାରୀ ବସ୍ରେ ମାଗଣା ଯାତ୍ରା ସୁବିଧା ଯୋଗାଇବା ପାଇଁ ଏକ ପିଟିସନ ଦିଆଯାଇଥିଲା। ଏଥିରେ ସରକାର ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେଇଥିବା ଜଣାଯାଇଛି। ବରିଷ୍ଠ ନାଗରିକ ଏବଂ ପିଲାମାନଙ୍କ ପାଇଁ ସରକାରୀ ବସ୍ରେ ମାଗଣା ଯାତ୍ରା ଯୋଗାଇବାର ଆବଶ୍ୟକତା ରହିଛି। ମହିଳାମାନଙ୍କ ପାଇଁ ମାଗଣା ଭ୍ରମଣ ଯୋଜନା ଭଳି ସାରା ରାଜ୍ୟରେ ବୃଦ୍ଧଙ୍କୁ ମାଗଣା ସେବା ଯୋଗାଇ ଦେବା ପାଇଁ ଅନୁରୋଧ ପୂର୍ବରୁ ଅନେକ ଥର କରାଯାଇଥିଲା। ପ୍ରତିବର୍ଷ ବରିଷ୍ଠ ନାଗରିକ ଭିନ୍ନକ୍ଷମ କଲ୍ୟାଣ ବିଭାଗ ମାଗଣା ବସ୍ ପାସ୍ ପାଇଁ ଆବେଦନକୁ ଆମନ୍ତ୍ରଣ କରିଥାଏ। ବେସରକାରୀ ତଥା ସରକାରୀ ବସ୍ ସିଟ୍ ଆବଣ୍ଟନ କରୁଥିବା ବେଳେ ମହିଳା, ବୃଦ୍ଧ ଓ ଭିନ୍ନକ୍ଷମଙ୍କ ପାଇଁ ଏହି ପରିମାଣରେ ସଂରକ୍ଷଣ କାର୍ଯ୍ୟ କରାଯାଉଛି। ବରିଷ୍ଠ ନାଗରିକମାନଙ୍କୁ ରିହାତି ବସ୍ ପାସ୍ ଯୋଗାଇ ଦିଆଯିବ। ତେବେ ଆପଣ ବି ଯଦି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଜାଣିନିଅନ୍ତୁ ଏହା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି। ଏଥିପାଇଁ ସେମାନେ ଭାରତ ଏବଂ ରାଜ୍ୟର ବାସିନ୍ଦା ହେବା ଜରୁରୀ। ବୟସର ପ୍ରମାଣପତ୍ର ଥିବା ନିହାତି ଆବଶ୍ୟକ। ପାସପୋର୍ଟ ଫଟୋ, ଆଧାର କାର୍ଡ, ଆବାସିକ ପ୍ରମାଣପତ୍ର ଉପସ୍ଥିତ ରହିବା ନିହାତି ଜରୁରୀ। ମିଶିବା କେନ୍ଦ୍ର ମାଧ୍ୟମରେ ଏଗୁଡ଼ିକ ପ୍ରୟୋଗ କରାଯାଇପାରିବ। 60 ବର୍ଷରୁ ଅଧିକ ଉଭୟ ପୁରୁଷ ଓ ମହିଳା ଏହି ଯୋଜନାରେ ଲାଭ ପାଇପାରିବେ। ତେବେ ବରିଷ୍ଠ ନାଗରିକମାନଙ୍କୁ 25% ସଂରକ୍ଷଣ ଦିଆଯିବ। ତେଣୁ ଯଦି ଆପଣଙ୍କର ସିନିୟର ସିଟିଜେନ୍ ମାଗଣା ବସ୍ କାର୍ଡ ରହିଛି, ତେବେ ଆପଣ ଟିଜିଏସ୍ଆରଟିସିରେ ଯାତ୍ରା କରିପାରିବେ। ମହାଲକ୍ଷ୍ମୀ ଯୋଜନା ଭଳି ତେଲେଙ୍ଗାନା ସରକାର ଖୁବ୍ ଶୀଘ୍ର 60 ବର୍ଷରୁ ଅଧିକ ଲୋକଙ୍କୁ ଆରଟିସିରେ ମାଗଣା ଭ୍ରମଣ ଯୋଗାଇବାକୁ ନିଷ୍ପତ୍ତି ନେବେ। Bureau report, Odisha Bhaskar.